ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆମେ ବାହାରି ପଡ଼ିଲୁ, ବାପାଙ୍କର ଗୋଡ଼ ବିନ୍ଧା ହେଉଛି, ଆୟୁର୍ବେଦିକ ମାନେ ମେଡ଼ିସିନ ଖାଇବା ପାଇଁ। ତ ଆମେ ଆୟୁର୍ବେଦିକ ମେଡ଼ିସିନ ଖାଇବା ବେଳେ ଟ୍ରେନ୍ ଲାଇନ୍ ପାର କଲୁ। ଟ୍ରେନ୍ ଲାଇନ୍ ପରେ ପରେ ଆମେ ରୋଡ଼ରେ ପହଞ୍ଚିଗଲୁ। ରାସ୍ତାରେ କେହି ବି ଗାଡ଼ି ଘୋଡ଼ା ନାହାନ୍ତି। ଫାଇନାଲି ବସ୍ ମିଳିଗଲା। ବସ୍ରେ ଆମେ ବସିଗଲୁ। ତ ବସ୍ ଚାଲିଲା, ଟ୍ରେନ୍ ଭଳିଆ ସାଉଣ୍ଡ ହେଉଥାଏ। ବସ୍ ଆମର ଆଗକୁ ଆଗକୁ ଗତି କରୁଥାଏ। ରାସ୍ତାରେ ଜଙ୍ଗଲ ରାସ୍ତା ଦେଖି ମୋ ମନ ଭାରି ଖୁସି। ଅବଶ୍ୟ ମୁଁ ଆଗରୁ ଯାଇଥିଲି, ହେଲେ ବି ଖୁସି ଥିଲି। ବାପା ଖାଇଲେ ଆୟୁର୍ବେଦିକ ମେଡ଼ିସିନ। ତାପରେ ଦେଖିଲି ଗୋଟେ ମାର୍କେଟ ଅଛି, ବହୁତ ବଡ଼ ମାର୍କେଟ। ମାର୍କେଟ ଅଧା ଖୋଲିଥିଲା, ଅଧା ଖୋଲିନଥିଲା। ତଥାପି ମାର୍କେଟ କଲୁ, କିଛି ପରିବା କିଣିଲୁ। ଫାଇନାଲି ବସ୍ ଆସିକି ବସିଗଲୁ। ବସ୍ରେ ବସିଲା ପରେ ଦେଖିଲି ରାସ୍ତା ଜାମ୍। ରାସ୍ତା କ'ଣ ପାଇଁ ଜାମ୍ ନା ଟୋଲ୍ ଗେଟ୍। ତ ଛାଡ଼, ଟୋଲ୍ ଗେଟ୍କୁ ବି ପାର କଲୁ। ଟୋଲ୍ ଗେଟ୍ ପାର ହେଇକି ଆସିଲା ପରେ, ହେ ଭଗବାନ, ଇଏ କ'ଣ? ଇଏ ବୋଉଲୋ ବୋଉ, କ'ଣ ଦେଖିବ ଏଠି? ମାଛ ମାର୍କେଟ। ମାଛ କମ୍, ମାଛି ଅଧିକ, ଲୋକ ଅଧିକ ହେଲା। ଆଉ ତାକୁ ପାର କରିକି ବୋଉ କହିଥିଲେ ଆମ୍ବ। ଇଏ ଆମ୍ବ ରେଟ୍ ଏତେ, ମାନେ ତଥାପି କିଣିଲୁ। କିଣି ସାରିଲା ପରେ ଦହିବରା। ଦହିବରା ପାଖରେ ବି ଭାରି ଭିଡ଼। ଆମେ ଭାବିଲୁ କ'ଣ ପାଇଁ ଏତେ ଭିଡ଼? ଖାଇଲୁ, ଭାରି ଟେଷ୍ଟ। ତାପରେ ଘରକୁ ଆସିକି ଦେଖିଲା ବେଳକୁ ମୋ ପାର୍ସଲ ଆସିଯାଇଛି। ମୁଁ ନେଇକି ପୁରା ଖୁସି। ଆଜି ପାଇଁ ଭିଡ଼ିଓ ଏତିକି। Bye, thank you for watching.